চৌধুরী সময় সহিত খাপ করে চলিব ভয় কটাই বধপ্যা ও হসিলে বিচলি চহিলে ঘড় করে ও চলিলে ভূমিকম্প হয়ে যাবে ভূমিকম্প পড়ে ସବୁ ଗଡ଼ବଡ଼ ହେଇଗଲା ବେ ସବୁ ଗଡ଼ବଡ଼ ହେଇଗଲା ଆଜ୍ଞା ଆପଣଙ୍କର କମ୍ପାନୀ ଦୀର୍ଘ 20 ବର୍ଷ ହବ ଭଲରେ ଚାଲିଛି ପୁଣି କଣ ଗଡ଼ବଡ଼ ହେଲା ଆଜ୍ଞା ପୁଣି କଣ ଗଡ଼ବଡ଼ ହେଲା କୋଥର ସେଇ ଅଲୁ ହବେ ସେଇ ବସନ୍ତ ପାଇଥିଲେ ମୋତେ 10,000 ଟଙ୍କା ଆଡଭାନ୍ସ ଦେବାକୁ ଥିଲା ମୁଁ ତାକୁ 10,000 ଟଙ୍କା ଆଡଭାନ୍ସ ନ ଦେବାରୁ ସେ ବସନ୍ତ ପାଇଥିଲେ ମୋ କମ୍ପାନୀ ଛାଡ଼ି ମାନେ ମୋ କମ୍ପାନୀରୁ ଚାକିରି ଛାଡ଼ି ଚାଲି ଯାଇଥିବେ ଆଜି ମୁଁ ଟେନସନ ପରେ ଟେନସନ ହେଇଯାଇଛି ଆପଣ ସେଥିପାଇଁ ଜମାର ଟେନସନ ନିଅନ୍ତନି ମୁଁ ଅଛି କଥାଟା କୁହ ଆଜ୍ଞା କଣ ହେଇଛି ତବେ ତନ୍ତ ପରେ ତୁ ତ ଭଲ ଭାବରେ ଚଳିଛୁ ହବେ 20 ବର୍ଷ ତଳେ ମୁଁ ସେ ନିଶାର ବାପା ମାକୁ ମର୍ଡର କରିଦେଇଥିଲି ସେଇ ଦୃଶ୍ୟର ସେ ବସନ୍ତ ପାଇଯାଇ ଭଲ ଭାବରେ ଚଳିଛୁ କଥାର ଯଦି ସେଇ ବସନ୍ତ ପାଇକ ପୋଲିସ ଆମରି କହିଦିଏ ତାହେଲେ ଆମ କମ୍ପାନୀଟା ଥୋଡ଼ି ସାଥ ହେଇଯିବ ଆଜ୍ଞା ଆପଣ ସେଥିପାଇଁ ଜମାର ଟେନସନ ନିଅନ୍ତନି ମୁଁ ଅଛି ଦଣ୍ଡ ପଡ଼େ ନା ଗୋଟେ କାମ କରିବା ଆଜି ତାଙ୍କ ଘରକୁ ଯାଇ 10,000 ବଦଳରେ 20,000 ଦେଇକି ଆସିବା ପୁଣି ସେ କମ୍ପାନୀ ଚାକିରି କରିବି ନା ମାଇକୁ ମାରିବାକୁ ପଡ଼ିବ ବେ ଦଣ୍ଡ ପଡ଼ି ମାଇକୁ ମାରିବାକୁ ପଡ଼ିବ ଦଣ୍ଡ ପଡ଼ି ତୁ একদম ঠিক কথা କହିଛୁ ଆଜି ସେ ବସନ୍ତ ବାଇକରେ ଘରେ ଯାଇ 10,000 ବଦଳରେ 20,000 ଟଙ୍କା ଦେଇକି ଆସିବ